ମୁଁ ଦେଖିଲି ବହୁତ ସାରା ଭିଡ଼ିଓ ଓଡ଼ିଶାରେ ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ସାର୍ ଅଛନ୍ତି, ମୋହନ ମାଝୀ। ତ ଜଣେ ଡାଇମଣ୍ଡ ପର୍ସନ୍, ଜଣେ ଶାନ୍ତ ସରଳ ଗୋଟେ ସ୍ୱାଭିମାନ ବ୍ୟକ୍ତି ଜଣେ। ମୁଁ ଦେଖିଲି ଏବେ ଯାହା ବି ହେଉଛି, ଯେଉଁ ନବୀନ ସରକାର ଆମର 22 ବର୍ଷ ଶାସନ କଲେ, ସେ 22 ବର୍ଷ ଭିତରେ ବୋଧେ 22 ବର୍ଷ ପୂର୍ବରୁ ଲୋକଙ୍କ ପାଖରେ ମୋବାଇଲ ୟା ତ କିଛି ବି କମ୍ୟୁନିକେସନ୍ ନଥିଲା। କିଏ ମରୁଥିଲା, କିଏ କାହାକୁ ରେପ୍ କରୁଥିଲା, ହାଣୁଥିଲା, କାଟୁଥିଲା, କେହି କିଛି ଜାଣିପାରୁନଥିଲେ। ଘର ପାଖରେ ଲୋକ ମଲେ ବି ଲୋକ ଜାଣିପାରୁନଥିଲେ। ତ ଯାହା ବି ହଉ, ସେତେବେଳେ କେମିତି କ'ଣ ହାଇଲାଇଟ୍ ହେଇଥାନ୍ତା କଥା। ଆଚ୍ଛା, ଲୋକଙ୍କୁ ଏବେ କ'ଣ ଲାଗୁଛି, କାରଣ ଲୋକଙ୍କୁ ଏବେ 2 ବର୍ଷ ପିଲା 3 ବର୍ଷ ପିଲାଙ୍କ ହାତରେ ମୋବାଇଲ, କିଏ କ'ଣ କରୁଛି ସବୁ ଗଳି ଗଳିରେ ସିସି କ୍ୟାମେରା, ସମସ୍ତଙ୍କ ହାତରେ ମୋବାଇଲ। ତ ଯାହା ବି କିଛି କେଉଁଠି କ'ଣ ହେଲେ ସମସ୍ତେ ଜାଣିପାରୁଛନ୍ତି। ତ ମୁଁ ଏକଥା କାହିଁ କହିଲି କି ଓଡ଼ିଶାରେ ଗାଁ ଗାଁରେ ଯେଉଁଠି ବି କିଛି ରେପ୍ ହେଉଛି, କ'ଣ ହେଉଛି, କିଛି ବି ହେଉଛି, ସାଙ୍ଗେ ସାଙ୍ଗେ ଲୋକ ଭିଡ଼ିଓ ବନେଇ ଦେଉଛନ୍ତି, ଗୋଟେ କମେଣ୍ଟ ଛାଡ଼ି ଦେଉଛନ୍ତି, ସେ ମୋହନ ସରକାର ଦାୟୀ, ସେ ହାଣ୍ଡିଆ ପିଉଛି, ସେ କିଛି ଜାଣିନି, ହେଇ ସେ ପଖାଳ ଖାଇଲା, ହେଇ ସେ ଲୁଙ୍ଗି ପିନ୍ଧି ବୁଲୁଛି, ଏମିତି ବହୁତ ସାରା କମେଣ୍ଟ। ଆଉ ବିଜେପି ସରକାର କିଛି ପାୱାର ନାହିଁ, ୟାକୁ କାହିଁକି ବସେଇଛନ୍ତି, ଏ ଗୋଟେ ମଳିମୁଣ୍ଡିଆଟା, ଏମିତି ବହୁତ ସାରା କଥା କହୁଛନ୍ତି। ମୁଁ ଯେଉଁମାନେ ଏ କଥା ସବୁ କହୁଛନ୍ତି ସେମାନଙ୍କୁ ଗୋଟେ କଥା କହିବି କି ପ୍ରକୃତ ଶିକ୍ଷିତ ବ୍ୟକ୍ତି ହେଇଥାନ୍ତେ, ସେମାନେ ଏସବୁ କଥାକୁ ନେଇକି ଗୋଟେ ଭଲ ବ୍ୟକ୍ତି ଉପରେ ଏମିତି ଦୋଷ ଲଦିନଥାନ୍ତେ। ପ୍ରତ୍ୟେକ କାମ ପାଇଁ ଗୋଟେ ସମୟ ଦରକାର, ସେ ସମୟ ନ ଆସିବା ପୂର୍ବରୁ କୌଣସି ସମାଧାନ ହେବନି। ସରକାର ଆସିଛନ୍ତି, ଚେଷ୍ଟା ବି କରୁଛନ୍ତି ପ୍ରତ୍ୟେକ କଥା ପାଇଁ ସମାଧାନ ପାଇଁ। ଆଉ ବିରୋଧୀ ଯେଉଁମାନେ ଅଛନ୍ତି ସେମାନେ ଜାଣି ଶୁଣି ବି ବହୁତ ସାରା ସ୍ୱର ଆନ୍ଦୋଳନ କରିବା, ୟା ତ କିଛି କଥା ହାଇଲାଇଟ୍ କରାଇବା, ମିଛରେ କିଛି କଥାକୁ ହାଇଲାଇଟ୍ କରାଇବା, ଏମିତି ବହୁତ ସାରା କଥା ହେଉଛି। କେଉଁଠି ବିରୋଧୀ ଦଳ ଜାଣି ଶୁଣି ରେପ୍ ବି କରାଇ ଦେଉଛନ୍ତି ପିଲାଙ୍କୁ ପଟିକି ପଇସା ଦେଇକି। ହଁ, ରେପ୍ ହେଲେ କ'ଣ ହେବ, ଏପଟରେ ସରକାରଙ୍କୁ ଦୋଷ ଦିଆଯିବ। କି ସେମାନଙ୍କୁ ତ ଲାଜ ସରମ ନାହିଁ ନା, ମା ବାପ ଯେଉଁ ପାଠ ବି ଟିକେ ଠିକ୍ରେ ପଢ଼ାଇ ନଥିବେ। ଆଉ ଯିଏ ପାଠ ପଢ଼ିଛନ୍ତି, ମୁଁ ଦେଖିଲି ବି ବହୁତ ସାରା ପାଠ ପଢ଼ିଥିବା ପିଲା କେବଳ ନାଁକୁ ମାତ୍ର ସ୍କୁଲ କଲେଜ ଯାଉଛନ୍ତି, କିଛି ମାନେ ଟିକିଏ ବି ଜ୍ଞାନ ତାଙ୍କ ଭିତରେ ନାହିଁ କି କିଏ ଭଲ କିଏ ଖରାପ, ଆଉ କାହାକୁ ଆମେ ବାଛିବା ଦରକାର, କିଛି ନାହିଁ। ତାଙ୍କୁ କେବଳ ଗୋଟିଏ ଜିନିଷ ଜଣାଅଛି, ନବୀନ ଥିଲେ, ନବୀନ ସରକାର ଥିଲେ, ମାଲ ବୁଢ଼ା ମାରି ଦେଉଥିଲା, ଓଡ଼ିଆ ବି ଠିକ୍ରେ କହିପାରୁନଥିଲା, ସେଇ ତାଙ୍କର ଭଲ ଥିଲା। କିନ୍ତୁ ମୋହନ ସାର୍ ଭଲ ନୁହଁ। ଜଣେ ସାଧାରଣ, ମୁଁ ଦେଖିଛି ସୋସାଇଟିରେ ଯିଏ ଭଲ ବ୍ୟକ୍ତି ନା, ତାକୁ ଗାଣ୍ଡି ମାରିବା ପାଇଁ ଲୋକ ଗୁଡ଼ା ପୁରା ପଛପଟରୁ ଥିବେ ଏମିତି ଆଉ ସାଇଜ୍ ହେଇକି। ଇଏ ହେଉଛି ଆମ ସୋସାଇଟିର ଚିନ୍ତାଧାରା ଲୋକଙ୍କର।